Hello everyone, welcome to my channel. ମୁଁ ଆଜି କରିବି ଅଣ୍ଡା ତରକାରୀ। ତ ସେଥିପାଇଁ ଆଗେ ଆଳୁ ଆଉ ଅଣ୍ଡାକୁ ସିଝିବା ପାଇଁ ପାଣିରେ ସିଝେଇ ଦେଲି। ତାପରେ ତାକୁ ସୋରିଷ ତେଲ ପକାଇକି କଡ଼େଇରେ ଗୋଟେ ଗୋଟେ ଅଣ୍ଡା ଛାଡ଼ିକି ତାକୁ ଭଲସେ ଭାଜି ନେଲି। ତାପରେ ସ୍ୱାଦ ଅନୁସାରେ ତାପରେ ଲୁଣ ଆଉ ହଳଦୀ ସବୁ ଦେଇକି ତାକୁ ଭଲସେ ଏପଟ ସେପଟ କରିକି ଭାଜି ନେଲି। ଦେଖିପାରୁଥିବେ, ଏଇଠି ଆମର ଅଣ୍ଡା ଭଜାଟା ପୁରା ଭଲସେ ରେଡ଼ି ହେଇଯାଇଛି। ଗୋଟେ ଜାଗାକୁ ବାହାର କରିଦେଲି। ତାପରେ ମୁଁ ଏବେ କଡ଼େଇରେ ସୋରିଷ ତେଲ ନେଇସାରିବା ପରେ ଜିରା, ପିଆଜକୁ ପକାଇକି ଭଲସେ ଭାଜିଦେଲି। ପିଆଜ ଯେତେବେଳେ ଟିକେ ବ୍ରାଉନ୍ କଲର୍ ହେଇ ଆସିଲା, ତା ଉପରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇକି ତାକୁ ଭଲସେ ମିକ୍ସ କରିଦେଲି କଲର୍ ପାଇଁ। ତାପରେ ମୁଁ ତା ଦେହରେ ଅଦା ରସୁଣ ପେଷ୍ଟ ଦେଇ ସାରିଲା ପରେ ଚିକେନ୍ ମସଲା, ଲଙ୍କା ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଭଲ ଭାବରେ ଆଉ ଥରେ ଗୋଳେଇ ନେଲି। ଦେଖିପାରୁଥିବେ, ଏଇଠି ପୁରା ମସଲାର କଲର୍ଟା ପୁରା ଭଲସେ ଚେଞ୍ଜ ହେଇ ଆସିଲାଣି। ତ ତାପରେ କାଟିକି ରଖିଥିଲି ଏଇଠି ମୁଁ କିଛି ଟମାଟୋ, ଟମାଟୋ ଦେଇଦେଲି। ତାପରେ ତାକୁ ଭଲସେ ମିକ୍ସ କରିସାରିଲା ପରେ ସିଝେଇକି ରଖିଥିବା ଆଳୁକୁ ପକାଇକି ତାକୁ 5ରୁ 10 ମିନିଟ୍ ଯାଏଁ ପୁରା ଭଲସେ କଷି ନେଲି। ତାପରେ ଏବେ ଯେତେବେଳେ କଷାଟା ଦେଖିପାରୁଥିବେ, ଏଇଟା ଆମର ହେଇ ଆସିଲାଣି, ପୁରା ଲାଲ ଲାଲ ଦେଖାଗଲାଣି। କଷିବା ପାଇଁ ମୁଁ ଟିକେ ପାଣି ଦେଇଦେଲି। ତାକୁ ଭଲସେ କଷି ସାରିବା ପରେ ଏଇଠି ଯେତିକି ମୋର ତରକାରୀରେ ଝୋଳ ଆବଶ୍ୟକ, ତ ମୁଁ ସେତିକି ଏଇଠି କ୍ୱାଣ୍ଟିଟିର ପାଣି ନେଇଯାଇଛି। ତ ତାପରେ ମୁଁ ଏଇଠି ଅଣ୍ଡା ପକାଇଦେଲି, ତାକୁ ଟିକେ ଫୁଟିବାକୁ ଛାଡ଼ିଦେଲି। ଏଇଠି ଦେଖିପାରୁଥିବେ, ଏଇଠି ଆମର ଅଣ୍ଡା ତରକାରୀଟା ରେଡ଼ି ହେଇଯାଇଛି। ଯାହାକୁ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।